Thank you.
ଜନବସତି ଆଉ କେତେ ଦୂର ବାପା, ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ, କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ। ବହୁତ ନିକଟରେ ପହଞ୍ଚିଛେ ଆମେ ବୃକ୍ଷମୂଳେ କିଛି ସମୟ କରିବା ବିଶ୍ରାମ। ଶ୍ରବଣ, ମୋର ପାଦ ମଞ୍ଚାଳନା କରିଦେବି ମୁଁ। ଶ୍ରବଣ, କ୍ଳାନ୍ତି ହେଲେ ଦୂର ଚଳିଯିବା ସରଜୁପୁଳି ନେ ପିତା, ଚଳିଯିବା ସରଜୁପୁଳି ନେ। ତେବେ ଚାଲରେ जापू की नारा।
ولكنك تجد انك
ترجمة